ଆପଣ ଏଭଳି କାହିଁକି ମନର ଭାବନା ଆସିଲା ଯେ ଏମିତି ଯାଇକି ଭଗବାନଙ୍କ ମୂର୍ତ୍ତିକୁ ହାତରେ ଧରି ଯାଇ ପ୍ରତିବାଦ କରିବେ? ବହୁ ଲୋକ ଫେସବୁକ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ, ସୋସିଆଲ ମିଡ଼ିଆରେ ମୋତେ କହିଲେ, ଆପଣ ଯେତେବେଳେ ପୁରୀ ଆସିଥିଲେ ଆପଣ କହିଥିଲେ ଜଗନ୍ନାଥ ଡାକିଛନ୍ତି, ମୋଦି ପଠାଇଛନ୍ତି, ଏବେ କାହିଁକି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଭୁଲିଗଲେ? ବର୍ତ୍ତମାନ ଡିପିଆର୍ ଚେଞ୍ଜ କରୁଛନ୍ତି ଏବଂ କହୁଛନ୍ତି ଆମେ ରେଗୁଲେଟେଡ୍ ଜୋନ୍ ଭିତରେ ବର୍ତ୍ତମାନ ଆମେ ରିସେପ୍ସନ୍ ସେଣ୍ଟର କରିବୁ, ଏଇଟା କ'ଣ ଭୁଲର ସ୍ୱୀକାରୋକ୍ତି କୁହାଯାଇପାରିବ? ଆଂଶିକ ଭାବରେ ତାଙ୍କ ପାଖରେ ଆଉ ଉପାୟ ନଥିଲା, କାହିଁକି ହାଇକୋର୍ଟ ସମକ୍ଷରେ ତାଙ୍କୁ ତ ସତ୍ୟ କହିବାକୁ ପଡ଼ିବ, ବାଧ୍ୟ ଅଛି। ସିଫ୍ଟ କରିବା ଆମେ ଭୁଲ କରିଛୁ, ଦୁଇଟା କ'ଣ ସମାନ କଥା? ଦେଖନ୍ତୁ, ଆଉ ଏ ବଡ଼ ଲୋକମାନେ ଏମିତି ଭୁଲ ମାଗନ୍ତି, ସେମାନେ ଆଉ ଡାଇରେକ୍ଟଲି କ'ଣ କହିବେ, କାନ ଧରିକି ଉଠା ପଠା ତ କରିବେନି, ଓହୋ ଆମେ ସିଫ୍ଟ କରିଦେଉଛୁ, ଏଇଟା ହେଉଛି ଭୁଲ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ରଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30।